ଦେଖନ୍ତୁ, ଗତକାଲି ଯେଉଁ ଆମର ରହିଥିଲା ସୁଦୃଶ୍ୟ ଲଘୁଚାପ କ୍ଷେତ୍ର, ତାହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିଛି ଏବଂ ଆଜି ସକାଳ 5:30 ସମୟରେ ଗୋଟିଏ ଅବପାତରେ ରୂପାନ୍ତରିତ ହୋଇଛି, ଯାହାକି ବର୍ତ୍ତମାନ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଯେଉଁ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳ ରହୁଛି ସେଠି ସକ୍ରିୟ ରହିଛି। ବର୍ତ୍ତମାନ ଯଦି ଦେଖିବା, ତାହାର ଯେଉଁ କେନ୍ଦ୍ର ରହୁଛି ଆମର ବାଲେଶ୍ୱର ଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପାଖାପାଖି 250 କିଲୋମିଟର ଦୂର ରହିଛି। ସେହିପରି ଦୀଘାଠାରୁ ପାଖାପାଖି ଦକ୍ଷିଣ ପୂର୍ବ ଦିଗରେ 190 କିଲୋମିଟର ଦୂରତାରେ ରହିଛି ଏବଂ ଯାହା ଆମର ଅନୁମାନ ରହୁଛି ଆଗାମୀ 6 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହୋଇ ଏକ ଗଭୀର ଅବପାତରେ ପରିଣତ ହେବ। ତା ସହିତ ଯେଉଁ ଆଜି ସନ୍ଧ୍ୟା ସମୟରେ ଏହା ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳକୁ ବାଲେଶ୍ୱର ଏବଂ ସାଗର ଦ୍ୱୀପପୁଞ୍ଜ ମଧ୍ୟ ଦେଇ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହୁଛି ଏବଂ ଯାହାକି ପରବର୍ତ୍ତୀ ସମୟରେ ଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଦେଖନ୍ତୁ, ଗତକାଲି ଯେଉଁ ଆମର ରହିଥିଲା ସୁଦୃଶ୍ୟ ଲଘୁଚାପ କ୍ଷେତ୍ର, ତାହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିଛି ଏବଂ ଆଜି ସକାଳ 5:30 ସମୟରେ ଗୋଟିଏ ଅବପାତରେ ରୂପାନ୍ତରିତ ହୋଇଛି, ଯାହାକି ବର୍ତ୍ତମାନ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଯେଉଁ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳ ରହୁଛି ସେଠି ସକ୍ରିୟ ରହିଛି। ବର୍ତ୍ତମାନ ଯଦି ଦେଖିବା, ତାହାର ଯେଉଁ କେନ୍ଦ୍ର ରହୁଛି ଆମର ବାଲେଶ୍ୱର ଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପାଖାପାଖି 250 କିଲୋମିଟର ଦୂର ରହିଛି। ସେହିପରି ଦୀଘାଠାରୁ ପାଖାପାଖି ଦକ୍ଷିଣ ପୂର୍ବ ଦିଗରେ 190 କିଲୋମିଟର ଦୂରତାରେ ରହିଛି ଏବଂ ଯାହା ଆମର ଅନୁମାନ ରହୁଛି ଆଗାମୀ 6 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହୋଇ ଏକ ଗଭୀର ଅବପାତରେ ପରିଣତ ହେବ। ତା ସହିତ ଯେଉଁ ଆଜି ସନ୍ଧ୍ୟା ସମୟରେ ଏହା ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳକୁ ବାଲେଶ୍ୱର ଏବଂ ସାଗର ଦ୍ୱୀପପୁଞ୍ଜ ମଧ୍ୟ ଦେଇ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହୁଛି ଏବଂ ଯାହାକି ପରବର୍ତ୍ତୀ ସମୟରେ ଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତା ସହିତ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଦେଇ ଏହା ଗତି କରିବାର ସମ୍ଭାବନା ରହୁଛି ଏବଂ ଧୀରେ ଧୀରେ ତଳଭାଗ ଅତିକ୍ରମ କରା ପରେ ଧୀରେ ଧୀରେ ଏହା ଦୁର୍ବଳ ହେବାର ମଧ୍ୟ ସମ୍ଭାବନା ରହୁଛି। ଏହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଯେଉଁ ଆମର ୱାର୍ଣ୍ଣିଂ ବର୍ତ୍ତମାନ ଜାରି କରାଯାଇଛି, ତା ସହିତ ଆମର 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ କିଛି କିଛି ସ୍ଥାନରେ ଏବଂ ଗୋଟିଏ 2ଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ତେଣୁ ଏଇ ଯେଉଁ 4 ଜିଲ୍ଲା ରହୁଛି, କେଉଁଝର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ, ଏହି 4 ଜିଲ୍ଲାରେ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯେଉଁ ବର୍ଷା ରହିବ ତା ପ୍ରଭାବରେ ଆମର ଏଇ 4 ଜିଲ୍ଲାରେ ଗୋଟେ କିଛି ସ୍ଥାନରେ ଅକସ୍ମାତ୍ ବନ୍ୟା ପରିସ୍ଥିତି ସମ୍ଭାବନା ରହୁଛି, ତଳୁଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହୁଛି। ତା ସହିତ ଆମର ଯେଉଁ ପାହାଡ଼ିଆ ଅଞ୍ଚଳ ଯେଉଁ ରହୁଛି ଏଇ ଜିଲ୍ଲାଗୁଡ଼ିକରେ, ସେଥିରେ ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହୁଛି। ତା ସହିତ ଆମର ଯେଉଁ ଚାଷ ଜମି ରହୁଛି ସେଗୁଡ଼ିକ ଜଳମଗ୍ନ ହେବାର ମଧ୍ୟ ସମ୍ଭାବନା ରହୁଛି। ଆମେ ଦେଖିବା, ଆମର ଯେଉଁ ରହୁଛି କଚ୍ଚା ରାସ୍ତା ଏବଂ କଚ୍ଚା ଘର ପ୍ରଭାବିତ ହେବାର ସମ୍ଭାବନା ରହୁଛି, ମାଟି କାନ୍ଥ ଏହି ବର୍ଷା ପ୍ରଭାବରେ ମଧ୍ୟ ପଡ଼ିବାର ସମ୍ଭାବନା ରହୁଛି। ତେଣୁ ଆମର ଯେଉଁ ସହର ଅଞ୍ଚଳ ରହୁଛି ଏହି ଜିଲ୍ଲାଗୁଡ଼ିକରେ, ଅଣ୍ଡରପାସ୍ ରୋଡ଼ରେ ପାଣି ଜମିବା ସହିତ ଆମର ଯେଉଁ ଇଣ୍ଟେନ୍ସ ସ୍ମେଲ୍ ରହିବ ସେତେବେଳେ ଆମର କ'ଣ ରହିବ ନା, ଦୃଶ୍ୟମାନ ଦୂରତା ମଧ୍ୟ କମ୍ ହେବାର ସମ୍ଭାବନା ରହୁଛି ଏବଂ ଏହି ଯେଉଁ ଜିଲ୍ଲାଗୁଡ଼ିକ ସହିତ ନଦୀ ଅବବାହିକା ଗୁଡ଼ିକ ଜଡ଼ିତ ଅଛି ସେଥିରେ ଜଳସ୍ତର, ନଦୀର ଜଳସ୍ତର ଦୃଷ୍ଟାନ୍ତମୂଳକ ଭାବେ ବୃଦ୍ଧି ହେବାର ସମ୍ଭାବନା ରହୁଛି। ସେହିପରି ଆମର ଲୋକ ଯେଉଁ ଚାଷୀ ଭାଇମାନଙ୍କୁ ସୂଚନା ଜାରି କରାଯାଇଛି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଅତ୍ୟଧିକ ବର୍ଷା ଜଳ ନିଷ୍କାସନ ପାଇଁ। ତା ସହିତ ଯେଉଁ ସାମୟିକ ଭାବେ ଆମର ଯେଉଁଟାକି କୀଟନାଶକ ଏବଂ ସାର ପ୍ରୟୋଗରୁ ନିବୃତ୍ତ ରହିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି। ମୁଖ୍ୟତଃ ଭାବରେ ଆଜି ଏବଂ ଆସନ୍ତାକାଲି ଏଇ ଯେଉଁ 2 ଦିନ ପାଇଁ ଆମର ଏହାର ପ୍ରଭାବ ରହିବ, ତାପରେ 3 ଅର୍ଥାତ୍ 21 ତାରିଖରୁ ଏହାର ପ୍ରଭାବ ଓଡ଼ିଶା ପରେ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇଯିବ ଏବଂ 24 ଘଣ୍ଟା ପାଇଁ ପାଖାପାଖି 12 ଜିଲ୍ଲାକୁ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। କିଛି କିଛି ସ୍ଥାନରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ଯାଜପୁର ଏସବୁ ଜିଲ୍ଲାରେ ରହୁଛି ବର୍ଷାର ପ୍ରଭାବ ରହିବ। ଯେଉଁ ପ୍ରକାର ଆମର ଯେଉଁ ପ୍ରଭାବ ରହୁଛି, ରେଡ୍ ୱାର୍ଣ୍ଣିଂ ଜାରି ହେଉଛି, ସେହି ପ୍ରକାର ପ୍ରଭାବ ମଧ୍ୟ ଏହି ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିବାର ସମ୍ଭାବନା ରହୁଛି। ସେହିପରି ପାଖାପାଖି 8 ଜିଲ୍ଲା ଆମର ଝାରସୁଗୁଡ଼ା, ବରଗଡ଼, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀରେ ମଧ୍ୟ ପ୍ରବଳ ବର୍ଷା ରହୁଛି। ଅର୍ଥାତ୍ ଆମେ ଦେଖିବା ଯଦି ପ୍ରାୟ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲା ଏଇ ଯେଉଁ ଅବପାତରେ ରହିଛି ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି, ତା'ର ପ୍ରଭାବ ପୁରା ରାଜ୍ୟରେ ରହିବାର ସମ୍ଭାବନା ରହୁଛି, ଯେଉଁଟାକି ଆଜି 24 ଘଣ୍ଟା ପାଇଁ। ତାପରେ ଧୀରେ ଧୀରେ 2ରେ ଆମର ଯେଉଁ ରହୁଛି ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା, ସେଥିରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଆସନ୍ତାକାଲି 8 ଜିଲ୍ଲାରେ ଆମର ପ୍ରବଳ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ବରଗଡ଼, ସୋନପୁର ଏବଂ ବଲାଙ୍ଗୀର ଏହି 8 ଜିଲ୍ଲାରେ ଗୋଟେରୁ 2ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ତା ସହିତ ପାଖାପାଖି 7 ଜିଲ୍ଲା ଯେଉଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ରହୁଛି ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ଢେଙ୍କାନାଳ ଏସବୁ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଯେଉଁ ପବନର ବେଗ ଯଦି ଦେଖିବା, ଆମର ଆଜି ମୁଖ୍ୟତଃ ଭାବରେ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହୁଛି ମୁଖ୍ୟତଃ ଭାବରେ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଏ ଜିଲ୍ଲାଗୁଡ଼ିକରେ ପବନର ବେଗ 50ରୁ 60, ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ସେହିପରି ଯେଉଁ ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲା ରହୁଛି, ଯେମିତି ହେଲା ଆମର ଯାଜପୁର ହେଲା, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ତା ଛଡ଼ା ଆମର ଯେଉଁ ରହୁଛି ଗଞ୍ଜାମ, ଗଜପତି, ପୁରୀ, ଏସବୁ ଜିଲ୍ଲାରେ ମଧ୍ୟ ଆମର ପବନ ବେଗ 40-50 ଏବଂ ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ରହିବ। ତା ସହିତ ଆଭ୍ୟନ୍ତରୀଣ ଜିଲ୍ଲା ମଧ୍ୟରେ କେଉଁଝର, ଢେଙ୍କାନାଳରେ ମଧ୍ୟ ପବନ ବେଗ 50-60 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ଆସନ୍ତାକାଲି ଆମର ଉପକୂଳ ଓଡ଼ିଶାରେ ଖାସ କରିକି ଯେଉଁ ରହୁଛି ବାଲେଶ୍ୱର, ଭଦ୍ରକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଏସବୁ ଜିଲ୍ଲାରେ ପବନର ବେଗ 40-50 ସର୍ବାଧିକ 60 ରହିବ। ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ରହୁଛି, ଆମର ସମ୍ବଲପୁର ହେଲା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ତା ସହିତ ବରଗଡ଼, ଏସବୁ ଜିଲ୍ଲାରେ ଆମ ତା ସହିତ ଯାଜପୁର, ନୟାଗଡ଼ ଏବଂ ଯେଉଁ ଖୋର୍ଦ୍ଧା, କଟକ ପବନର ବେଗ ଆମର ରହିବାର ସମ୍ଭାବନା ରହିଛି 30-40 ସର୍ବାଧିକ 50 କିଲୋମିଟର ବେଗରେ ରହିବାର। ଏବଂ ସମୁଦ୍ର ମଧ୍ୟରେ ଯଦି ଦେଖିବା, ପବନର ବେଗ କିଛି ଆଗାମୀ 3 ଘଣ୍ଟା ମଧ୍ୟରେ ବୃଦ୍ଧି ପାଇ ସର୍ବାଧିକ 55-65 ଏବଂ ସର୍ବାଧିକ ଗୋଷ୍ଠୀ ଯେଉଁଟା ଝଟକା ପବନ 75 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ତେଣୁ ଆଜି ଏବଂ ଆସନ୍ତାକାଲି ସମୁଦ୍ର ଅଶାନ୍ତ ରହୁଥିବାରୁ ଆମର ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ତା ସହିତ ଆମର ଯେଉଁ ରହୁଛି ସମସ୍ତ ବନ୍ଦର, ଗୋପାଳପୁର, ପୁରୀ, ଚାନ୍ଦବାଲି, ତା ସହିତ ପାରାଦ୍ୱୀପ, ଏ 3-4 ବନ୍ଦରକୁ ବିପଦ ସଂକେତ 3 ଜାରି କରାଯାଇଛି। ଭାବରେ ଆମେ ଯଦି ଦେଖିବା ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ଯଦି ଦେଖିବା ଆମର ହେଲା ବୈତରଣୀ ହେଲା, ସୁବର୍ଣ୍ଣରେଖା, ବୁଢ଼ାଗୋଳଙ୍ଗ ଏବଂ ଯେଉଁ ଅଛି ଲୋୟର ବ୍ରାହ୍ମଣୀର ଯେଉଁ ଅବବାହିକା ଅଛି, ଆଜି ମୁଖ୍ୟତଃ ଭାବରେ ପ୍ରଭାବିତ ହେବାର ସମ୍ଭାବନା। ଆସନ୍ତାକାଲି ଆମର ଅପର ବ୍ରାହ୍ମଣୀରେ ପ୍ରଭାବ ଅଧିକ ରହିବ। ଯେଉଁ ମହାନଦୀର ଅବବାହିକା ରହୁଛି ସେ ଅଞ୍ଚଳରେ ସାମାନ୍ୟ କମ୍ ପ୍ରଭାବ ରହିବାର ସମ୍ଭାବନା ରହୁଛି।